ଆଜିରେ ଛଟପଟ ହେଉଥିବା ଦେଶବାସୀଙ୍କ ପାଇଁ ମୌସୁମୀକୁ ନେଇ ଆସିଛି ନୂଆ ଅପଡେଟ୍। ମେ 19ରୁ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ଉପରେ ମୌସୁମୀ ଅଟକି ରହିଥିଲା, କିନ୍ତୁ ବର୍ତ୍ତମାନ ଏହା ଗତିଶୀଳ ହୋଇଛି ଏବଂ ଦେଶର ଅଧିକାଂଶ ଅଞ୍ଚଳରେ ଜୁନ୍ 15ରୁ ବର୍ଷା ଆରମ୍ଭ ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ମୌସୁମୀ ସାଧାରଣ ବେଗରେ ଗତି କରୁଥିବା ବେଳେ ମେ 22ରୁ 26 ପର୍ଯ୍ୟନ୍ତ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ପାର ହୋଇ ବଙ୍ଗୋପସାଗର ଛୁଇଁବାର ଥିଲା, କିନ୍ତୁ ଏହା ମେ 31ରେ ପହଞ୍ଚିଥିଲା। ତେଣୁ ଏହା ସାଧାରଣ ଅପେକ୍ଷା ପ୍ରାୟ 1 ସପ୍ତାହ ବିଳମ୍ବରେ ଚାଲିଛି। ମୌସୁମୀର ଗତିକୁ ଦେଖିଲେ ଆକଳନ କରାଯାଇଛି ଯେ ଜୁନ୍ 1 ତାରିଖରେ କେରଳ ଓ ତାମିଲନାଡୁ ଉପକୂଳ ଛୁଇଁବ। ସେହିପରି ଜୁନ୍ 5 ତାରିଖ ବେଳକୁ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ପୂର୍ବୋତ୍ତର ରାଜ୍ୟଗୁଡ଼ିକରେ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। 10 ଜୁନ୍ ବେଳକୁ ମୌସୁମୀ ମହାରାଷ୍ଟ୍ର ଓ ତେଲେଙ୍ଗାନା ଛୁଇଁବ। 15 ଜୁନ୍ ପରେ ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ବେଙ୍ଗଲ, ବିହାର ଓ ଉତ୍ତରପ୍ରଦେଶର ଅଧିକାଂଶ ଅଞ୍ଚଳରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି। ସେହିପରି ଜୁନ୍ ଶେଷ ଅର୍ଥାତ୍ 20 ତାରିଖ ବେଳକୁ ରାଜସ୍ଥାନ, ହରିୟାଣା, ପଞ୍ଜାବ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀରରେ ବର୍ଷା ହେବାର ସମ୍ଭାବନା ରହିଛି। 8 ଜୁଲାଇ ବେଳକୁ ତମାମ ଦେଶରେ ମୌସୁମୀ ବର୍ଷା ହେଉଥିବା ନେଇ ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଛି। ଆଗାମୀ 5 ଦିନ ପାଇଁ ସମଗ୍ର ଉତ୍ତର ପଶ୍ଚିମ ଭାରତ ଉପରେ 50ରୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହା ବ୍ୟତୀତ କେତେକ ସ୍ଥାନରେ ବଜ୍ରପାତ ଏବଂ ବର୍ଷା ହୋଇପାରେ। ବିଶେଷ କରି ରାଜସ୍ଥାନ, ହିମାଚଳ ପ୍ରଦେଶ ଏବଂ ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ହୋଇପାରେ। ଏହି ସମୟ ମଧ୍ୟରେ ଉତ୍ତର ପଶ୍ଚିମ ଭାରତର ଅଧିକାଂଶ ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ତଳେ ରହିବ। ଜୁନ୍ 1ରୁ 3 ମଧ୍ୟରେ ବିହାର ସମେତ ଗାଙ୍ଗେୟ ସମତଳ ଅଞ୍ଚଳରେ ଗରମ ପ୍ରବାହ ଜାରି ରହିପାରେ। ମେ ମାସରେ ଦିଲ୍ଲୀରେ ସର୍ବାଧିକ ହାରାହାରି ତାପମାତ୍ରା 39.5 ଡିଗ୍ରୀ ସେଲସିୟସ୍ ରହିଛି, କିନ୍ତୁ ଏହି ବର୍ଷ ତାପମାତ୍ରା ହାରାହାରିଠାରୁ କମ୍ ଥିଲା ଏବଂ ବର୍ଷା ହାରାହାରିଠାରୁ ଅଧିକ ଥିଲା। ମେ ମାସରେ ଏପର୍ଯ୍ୟନ୍ତ 86.7 ମିଲିମିଟର ବର୍ଷା ହୋଇଛି। ପ୍ରବଳ ପବନ ସହିତ ବର୍ଷା ହେବାର ସମ୍ଭାବନା ପ୍ରକାଶ କରୁଥିବା ବେଳେ ପାଣିପାଗ ବିଭାଗ ହିମାଚଳ ପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ କହିଛି। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ଟିପର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।